ଆପଣ ଟପ୍ ଚାହା ପିଇବାକୁ ଚାହୁଁଛନ୍ତି କି ତ ପଳେଇ ଆସନ୍ତୁ କୋର୍ଟ ଛକରେ ଆମର ନୂଆ ଦୋକାନ ଅଛି ତ ଦେଖିପାରୁଥିବେ ତ ଟପ୍ ଚାହା ଖାଇବା ପାଇଁ ପିଇବା ପାଇଁ 10ଟି ଟଙ୍କା ନେଇ ଆସିବେ ତ ନିହାତି ପିଇକି ଯିବେ ତ କେମିତି ହେଇଛି କମେଣ୍ଟରେ ନିହାତି କହିବେ ତ ଆସନ୍ତୁ ନୂଆ କୋର୍ଟ ଛକରେ ଟପ୍ ଚାହାଟି 10 ଟଙ୍କାରେ ମିଳୁଛି। ଦେଖିପାରୁଥିବେ ଗାଡ଼ି ସବୁ ଆସୁଛି ଆମ ଦୋକାନ ଦେଖିପାରୁଥିବେ ଚାହାର ମୋର ସେଟ୍ ରହୁଛି ଏଠି ଚାହା ସେଟ୍ ରହୁଛି ତ ଦେଖିବାକୁ କଷ୍ଟମର ଆସିକି ଗଲେଣି ଫାଙ୍କା ଅଛି ଟିକେ ଆମର ଏଠି 20 ଲିଟରିଆ ପାଣି ରହୁଛି ଲୋକଙ୍କ ସେବା ପାଇଁ ଲେକିନ୍ 30 ଟଙ୍କା ତାର ପଡ଼ୁଛି ପ୍ରାଇସ୍। ଏଇଟା ଆମର ପାର୍କିଂ ପ୍ଲେସ୍ ଗାଡ଼ି ଛଡ଼ା ପାଇଁ ଗୋଟେ ଗାଡ଼ି ଆସିକି ଯାଉଛି ମୋ ପାଖରୁ ଦେଖିବାର ତ ଗୋଟେ କଷ୍ଟମର ଆସିଲେ ଏବେ କ'ଣ ନେବେ ଭାଇ? ଦୁଇଟା ଶେଖର ନେବେ ଭାଇ ଶେଖର ଦେଲେ କିନ୍ତୁ ଫାଇନାନ୍ସରେ ନେଇଗଲେ 10 ଟଙ୍କା ବାକି ରଖିକି 15 ଟଙ୍କା ଦେବେ କହୁଛନ୍ତି। ହଉ ଠିକ୍ ଅଛି ହଉ ଗୁଡୁ ଭାଇ ଆସ ହେଲା ହଉ ହଉ ଆସ। ତ ଜଣେ କଷ୍ଟମର ଆସିଲେ ଦେଖିପାରୁଥିବେ ମୋ ଭାଇ ଯେଉଁ ଅଟୋ ଭାଇ ଆସିଛନ୍ତି ଚାହା ପିଇବେ ଚାହା ଗରମ ହେଉଛି ଦେଖିପାରୁଥିବେ ଚାହା ଗରମ ହେଲା ପରେ ଆମେ ଦେବୁ ତାଙ୍କୁ। দাদা চা আর কিছু লাগবে দাদা? চা দুটা বিমল ভাই নেলে দুটা বিমল আর 2 কোটা চা। দাদা চাটা কেমন হয়েছে একটু বলে দাও তো। দাদা বলছে ভালো হয়েছে একটু দূরে আছে তো ও দাদা একটু বাঙালি আছে তো ମୁଁ ଓଡ଼ିଆ ବ୍ଲଗିଂ କରୁଛି ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ ଠିକ୍ ଅଛି। ଆମର ପାର୍ଟିବାଲା ଜଣେ ଆସିଗଲେ ପେମେଣ୍ଟ ନେବା ପାଇଁ ଇଏ ଆମ ବାପିଦା ଭାଇ ଏଣ୍ଟ୍ରି କରୁଛନ୍ତି ଆସ ବସ ଭାଇ ବସ କିଛି ଅସୁବିଧା ନାହିଁ ଇଏ ଆମ ପାର୍ଟିବାଲା ଆସିଗଲେ ଜଣେ ଦେଖିପାରୁଥିବେ। ମୋର ଏବେ ଡ୍ୟୁଟି ସରିବାକୁ ଯାଉଛି ତ ଏବେ ଦେଖିପାରୁଥିବେ ମୋର ଦୋକାନ ତ ମୁଁ ଏବେ ଡ୍ୟୁଟି ସରିଯିବ ଆଉ ମୁଁ ଏବେ ଯିବି ପୁଣି ବ୍ରେକ୍ରେ ଆସିବି ବଡ଼ ଭାଇ ଆସିଲା ପରେ ମୁଁ ଯିବି ଘରକୁ ତ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇକି ଖାଇସାରିଲା ପରେ ପୁଣି ରାତିରେ 6ଟା 7ଟା ଗୋଟିକାରେ ପୁଣି ନାଇଟ୍ ଡ୍ୟୁଟିରେ ଜଏନିଂ କରିବି। ଚାଲନ୍ତୁ ଘରକୁ ଯିବା। ତ ଡ୍ୟୁଟିରୁ ଆସିକି ମୁଁ ଖାଇସାରିକିରି ମୋର ଏବେ ଟିକେ ରେଷ୍ଟ ନେଲା ପରେ ନାଇଟ୍ ଡ୍ୟୁଟି ଅଛି ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଛି ତ ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି ମୋର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବି ଆଣ୍ଡ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ।